ପାଣିକୁ ପାଣି ଚିନ୍ତା। ଦୁର୍ଗମରେ ଅପହଞ୍ଚ ପାନୀୟ ଜଳ ସୁବିଧା, ପହଞ୍ଚି ପାରୁନି ସରକାରୀ ସହାୟତା। ଦୁର୍ଗମ ଇଲାକାର ଅବହେଳିତ ଗାଁ କାଶିପାଣି, ଯେଉଁଠି ଆଜି ବି ପାନୀୟ ଜଳ ପାଇଁ ସଂଗ୍ରାମ କରୁଛନ୍ତି ଅଞ୍ଚଳବାସୀ। କରା ମାଠିଆ ଧରି ମାଇଲ ମାଇଲ ଦୂର ଗଲା ପରେ ପଡିଥାଏ ଏହି ନାଳ। ଏ ନାଳର ପାଣି ହିଁ ପାଲଟିଛି ପାନୀୟ ଜଳ। ଏ ନାଳ ପାଣି ଭରସାରେ ବର୍ଷ ତମାମ ରହୁଛନ୍ତି ଅଞ୍ଚଳବାସୀ। ଯେ ପାଣିରେ ଅଭାବ ହଉଛୁ, ନାଳ ପାଣି ଆଣି କରି ପିଉଛୁ, ରାନ୍ଧୁଛୁ, ତେ ବର୍ଷା କରିଲେ କାଦ ପାଣି ଆସୁଛି, ଆଉ କୂଅଟା ଦେଲେ କୁକର ଗା ମୁଁ ମାରି ଦଉଛନ୍, ଗୋରୁ ଗା ସେମିତି ପାଣି ଆଣି କରି ପିଉଛୁ। ଟିକେ ସରକାରୀ କହି ଦଉଛୁ, ଆଉ ପାଣିରେ ବ୍ୟବସ୍ଥା କରିଦେଉ। ଏଇ ଘର ପୁରା ଭାଙ୍ଗି ଯାଇଛି ଆମର, ଏମିତି କୁଣିଆ କୁଟୁମ୍ବ ଅସୁବିଧା, ତାର ଆମେ ବି ନାଇଁ ରହିପାରୁଛୁ। ପାଣି ଇଆରେ ପାଣି ତ ବର୍ଷା ବେଳେ ପଡ଼ୁଛି, ଆଉ ପାଣି ବର୍ଷା ବେଳେ ଆର କୁଣିଆ କୁଟୁମ୍ବ ଆସିଲେ କେଁଟେ ରହିପାରମି। ଆଉ ଚାହୁଁଛୁ ସରକାର, ଆମର ଏଇ ଘର ଗୋଟେ ହେବ ବୋଲେ ସେମିତି ଚାହୁଁଛୁ। ମୟୂରଭଞ୍ଜର କାଶିପାଣି ଗାଁରେ ରୁହନ୍ତି 30 ଆଦିବାସୀ ପରିବାର। ସମସ୍ତେ ପ୍ରାୟ ମୂଲ ମଜୁରୀ କିମ୍ବା ଚାଷବାସ ସହ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ପରିବାର ପୋଷଣ କରନ୍ତି। ହେଲେ ଏବେ ବି ଏଠାରେ ସରକାରୀ ସହାୟତା ଅପହଞ୍ଚ। ଆବାସ ତ ସତେ ଯେମିତି ସାତ ସପନ, ଛାଟି ମାଟିର କୁଡ଼ିଆରେ ବିତୁଛି ଏମାନଙ୍କ ଜୀବନ। ଅସୁବିଧା ଆମର ଏଇ ଧର ବ୍ଲକକୁ ବି ଯାଇଥିଲି, ପଞ୍ଚାୟତ ବି ଯାଇଥିଲି, ମାନେ ଭତ୍ତା ବି ପାଇନି। ଏପରେ କି କରୁଛି, ବୟସ ମୋର 60 ବର୍ଷ, 60 ବାର ଯିବୁ କରେ କମ ନାହିଁ। ସରକାର କୁ କି କହିବ, ସରକାର କାମ କହିବି ଭତ୍ତା ଟିକେ ମୁଖ ଯୋଗାଇ ଦିଅ। ଆମ ଗାଁରେ ଆଜ୍ଞା ସବୁ ପ୍ରକାର ସମସ୍ୟା ଲାଗି ରହିଛି, ଆଜି ପର୍ଯ୍ୟନ୍ତ ବିକାଶ କିଛି ବୋଲି ନାହିଁ, ସରକାରଙ୍କର ବିକାଶ ଭେଟି ପାରୁନାହିଁ, ଚାଷବାସରେ ହିଁ ଚଳୁଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା ହେଉଥିବ ସତ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଗାଁରେ କୌଣସି ପ୍ରକାର ଉନ୍ନତି ହେଇପାରୁନାହିଁ। ଜଙ୍ଗଲର ପାଦଦେଶରେ ଥିବା ଗାଁରେ ଏପର୍ଯ୍ୟନ୍ତ ସଡ଼କ ସଂଯୋଗ ହୋଇପାରିନି କି ହୋଇପାରିନି ବିଦ୍ୟୁତ ସଂଯୋଗ। ଅନ୍ଧାର ଆସିଲେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଲୋକେ ଏଠାରେ ତାଟି କବାଟ ବନ୍ଦ କରି ରୁହନ୍ତି। 60 ବର୍ଷରୁ ବେଶୀ ପାରିଯାଇଛି। ଭତ୍ତା ପତ୍ର ପାଉଛ? ନାଇଁ। ଆବେଦନ କରିଥିଲ? କରିଛି। କେଠି କରିଥିଲ? ଏଇ ଆମ ବାବୁ ତ ଏପର୍ଯ୍ୟନ୍ତ ଆସିନି। ନାଇଁ ଅଛି ନାଇଁ। ଦୁର୍ଗମରେ ବିକାଶର ଅସଲ ଚିତ୍ର କାଶିପାଣି, ଏହାକୁ ଦେଖି ଜଣାପଡୁଛି ସରକାରଙ୍କର ବିକାଶ ଧାରା କେତେ ସଫଳ। ସାରସ୍କଣାରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।